ଆକ୍ଚୁଆଲି ନାର୍କୋ ଟେଷ୍ଟରେ ଆମେ ଗୋଟେ ଆନାସ୍ଥେଟିକ୍ ଏଜେଣ୍ଟ ସୋଡିୟମ୍ ପେଣ୍ଟୋଥାଲ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ଟେବୁଲ ହିସାବରେ ତାଙ୍କୁ ପେସେଣ୍ଟକୁ ଦିଆଯାଏ, କିମ୍ବା ଯିଏ ସସ୍ପେକ୍ଟ ଅଛି ତାକୁ ଆମେ ଦେଇଥାଉ ସୋଡିୟମ୍ ପେଣ୍ଟୋଥାଲ। କିନ୍ତୁ ସୋଡିୟମ୍ ପେଣ୍ଟୋଥାଲଟା ଗୋଟେ ରୋଗୀର ବଡି ୱେଟ୍ ଅନୁସାରେ ତାର ଅଦର କ'ଣ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ତାର ଭାଇଟାଲ ସାଇନ୍, ତାର ପଲ୍ସ, ବିପି, ଟେମ୍ପରେଚର, ରେସ୍ପିରେଟୋରୀ ରେଟ୍, ଅକ୍ସିଜେନ୍ ସାଚୁରେସନ୍, ଆଟ୍ ରେଷ୍ଟ କଣ୍ଡିସନ୍, ଏ ସମସ୍ତ ଭାଇଟାଲ୍ସକୁ ମନିଟର କଲା ପରେ ଆମେ ତାର ଡୋଜ୍ ନିର୍ଦ୍ଧାରଣ କରାଯାଏ ଏବଂ ସେହି ଅନୁସାରେ ତାକୁ ଇଞ୍ଜେକ୍ଟେବୁଲ ପେଣ୍ଟୋଥାଲ ଦିଆଯାଏ। କିନ୍ତୁ ଯଦି ଡୋଜ୍ ଅଧିକା ହବ ତାହେଲେ ସେଥିରେ ଯିଏ ଆମର ଭିକ୍ଟିମ୍ ଅଛି କିମ୍ବା ଯିଏ ସସ୍ପେକ୍ଟ ଅଛି ଯାହାକୁ ଆମେ ଟେଷ୍ଟ କରୁଛୁ, ଯଦି ଆମେ ଡୋଜ୍ ଅଧିକା ଦେବା ତାହେଲେ ତାର ରେସ୍ପିରେଟୋରୀ ଡିପ୍ରେସନ୍ ବି ହେଇପାରେ, ସେଥିରେ ତାର ମାୟୋକାର୍ଡିଆଲ୍ ଏରିଥମିଆ ବି ହେଇପାରେ, ତାମାନେ ତାର ହାର୍ଟର ଯୋଉ ଆମର ପଲ୍ସ ଅଛି ରିଦିମଟା ଇରେଗୁଲାର ହେଇପାରେ, କିମ୍ବା ବେଳେବେଳେ ଏମିତି ବି ଦେଖାଯାଇଛି ଯେ ଆର ଇଫେକ୍ଟରେ ପେସେଣ୍ଟ ପ୍ରଲଙ୍ଗ ଡିପ୍ ସେଡେସନ୍ ବି ଚାଲିଯାଇପାରେ, ମାନେ ଗୋଟେ ଡିପ୍ ସ୍ଲିପ୍ରେ ବି ରହିପାରେ। ଯଦି ପ୍ରଲଙ୍ଗ ସେଡେସନ୍ ହେଇଗଲା ତାହେଲେ ତାର ରେସ୍ପିରେଟୋରୀ ଡିପ୍ରେସନ୍ ହେଇକି ତାର ରେସ୍ପିରେଟୋରୀ ଆରେଷ୍ଟ ବି ହେଇପାରେ, କାର୍ଡିଆକ୍ ଏରିଥମିଆ ହେଇକି ତାର ହାର୍ଟର କିଛି କମ୍ପ୍ଲିକେସନ୍ସ ବି ହେଇପାରେ। ଏ ସମସ୍ତ ଜିନିଷକୁ ଆମେ ଧ୍ୟାନ ରଖି ତାକୁ ଆମେ କ୍ଲୋଜ୍ ମନିଟରିଂ ଷ୍ଟାଟସ୍ରେ ହିଁ ଏସବୁ ଟେଷ୍ଟ କରାଯାଏ ଏବଂ ଗୋପାଳକୁ ଯେଉଁ ଦିଆଯାଇଛି ଇଞ୍ଜେକ୍ସନ ସେଥିରେ ନିଶ୍ଚିତ ଭାବରେ କିଛି ତ୍ରୁଟି ରହିଯାଇଛି। ହଁ ଦେଖନ୍ତୁ, ଆମେ ଗୋପାଳର ଯୋଉମାନେ ଟ୍ରିଟିଂ ଡକ୍ଟର ସେଠି ଅଛନ୍ତି କିମ୍ବା ଯୋଉ ମେଡିକାଲ ଟିମ୍ ଅଛି ସେମାନେ ସବିଶେଷ ତଥ୍ୟ ଦିଆଯାଇ ପାରିବ। ଯଦି କୌଣସି ଟେଷ୍ଟ ପରେ କିମ୍ବା ତାର ବାରମ୍ବାର କ୍ୱେଶ୍ଚନ ପରେ ଯଦି ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଉଠୁ ନାହିଁ କିମ୍ବା ଶୋଇ ରହିଛି, ଡେଫିନେଟଲି ଆମେ ଦେଖିବାକୁ ଟ୍ରାଏ କରିବା ଯେ ତାକୁ କ'ଣ ଠିକ୍ ଡୋଜ୍ ଦିଆଯାଇଛି କି ନାହିଁ। ତାର ଯଦି ଅଦର ଯେମିତି ଆମେ ସମ୍ବାଦରୁ ମେଡିଆ ରିପୋର୍ଟ ଜାଣୁଛୁ ଯେ ତାକୁ ଗୋଟେ ବାଇପୋଲାର ଡିଜର୍ଡର ଆଗରୁ ଅଛି, ସେଟା ଅଛି କି ନାହିଁ, ସେଟା ବି ଗୋଟେ ତଦନ୍ତ ସାପେକ୍ଷ ଯେ ତାର କିଛି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଥିବ ଆଉ ସେଥିରେ ଆମେ ତାକୁ ଏଇ ଟେଷ୍ଟ କରେଇଲେ ତାହେଲେ ତାର ଜୀବନ ପ୍ରତି ବି ବିପଦ ସୃଷ୍ଟି ହେଇପାରେ, ଏସବୁ ବି ଆପଣ ଏଡି ଦେଇପାରିବେନି, ଗୋଟେ ମେଡିକାଲ ବୋର୍ଡ ଦ୍ୱାରା ଏହାର ସବିଶେଷ ତଦନ୍ତ କରାଯିବା ଉଚିତ। ଓକେ ସାର୍, ଆପଣଙ୍କର ଏଭଳି କିଛି ଅଭିଜ୍ଞତା ରହିଛି କି କେତେବେଳେ କୌଣସି ଲୋକକୁ ନାର୍କୋ ଟେଷ୍ଟ ସମୟରେ ହୁଏତ ଯଦି ସେ ଅଚେତ ହୋଇପଡ଼ିଛି କିମ୍ବା କ'ଣ ସେଠାରେ ତ୍ରୁଟି ଥାଇପାରେ ଏବଂ ତାପରେ ତାର ସ୍ଥିତି କ'ଣ ଥିଲା, ଏ ନେଇ କୌଣସି ଅଭିଜ୍ଞତା ରହିଛି ପୂର୍ବରୁ ଏଭଳି କେସ୍ କିଛି ଦେଖିଛନ୍ତି ଆପଣ? ଦେଖନ୍ତୁ ଦେଖନ୍ତୁ ଏଇଟା ତ ଗୋଟେ ମେଡିକାଲ ଲିଗାଲ କେସ୍ ଅଣ୍ଡରରେ ହିଁ ଆମେ ଟେଷ୍ଟ କରାଯାଏ, ଯାହାର ଆମେ ମାନେ ସେମିତି ଆମକୁ କେବେ ସୁଯୋଗ ମିଳିନାହିଁ। କିନ୍ତୁ ଯୋଉ ମେଡିକେସନ ୟୁଜ୍ କରାଯାଉଛି ତାର କିଛିଟା ପଜିଟିଭ ଇଫେକ୍ଟ ଅଛି, ତାର କିଛି ସାଇଡ୍ ଇଫେକ୍ଟ ବି ଅଛି, ତାର କିଛି ଆଡଭର୍ସ ରିଆକ୍ସନ ବି ଅଛି। ଆଡଭର୍ସ ରିଆକ୍ସନ ଗୋଟେ କୌଣସି ଗୋଟେ ଡୋଜ୍ ଯାହା ଆମେ ଦଉଛୁ ତାର ବି ଗୋଟେ ଆଡଭର୍ସ ରିଆକ୍ସନ ଅଛି। ଆଡଭର୍ସ ରିଆକ୍ସନଟା ବେଳେବେଳେ ଜୀବନ ପ୍ରତି ବିପଦ ବି ସୃଷ୍ଟି କରିପାରେ, ଯଦି ଆମେ ତାକୁ ରାଇଟ୍ ଡୋଜ୍ ଦେଇନାହାନ୍ତି କିମ୍ବା ତାର ଅଦର ପ୍ରି ଏକ୍ଜିଷ୍ଟିଂ କିଛି ରୋଗ ଅଛି ଯାହା ଯୋଉଟାକି ଏଗ୍ରାଭେଟ୍ କରିଗଲା ତାହେଲେ ସେଠି ତା ଜୀବନ ପ୍ରତି ବିପଦ ବି ସୃଷ୍ଟି ହେଇପାରେ। ଦେଖନ୍ତୁ ଏଥିରେ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇପାରେ, ତାକୁ ରେସ୍ପିରେଟୋରୀ ଡିପ୍ରେସନ୍ ରହି ସେଥିରେ ରେସ୍ପିରେଟୋରୀ ଆରେଷ୍ଟ ହେଇପାରେ, ତାର କାର୍ଡିଆକ୍ ଏରିଥମିଆ ହେଇପାରେ, ମାନେ ତାର ହାର୍ଟ ରେଟ୍ ଇରେଗୁଲାର ଚାଲିକି ସେଥିରେ ତାର ହାର୍ଟ ବନ୍ଦ ହେଇଯାଇପାରେ। ଏସବୁ କଣ୍ଡିସନରେ ଆମେ ପେସେଣ୍ଟକୁ ରିଭର୍ସାଲ ଦିଆଯାଏ, କୌଣସି ଆନାସ୍ଥେଟିକ୍ ଏଜେଣ୍ଟ ଦେଲା ପରେ ପେସେଣ୍ଟକୁ ଆଉ ଥରେ ଜାଗ୍ରତ କରିବା ପାଇଁ ଗୋଟେ ରିଭର୍ସାଲ ମେଡିକେସନ ବି ୟୁଜ୍ କରାଯାଏ। ତାହେଲେ ଯୋଉ ଡକ୍ଟର ମାନେ ଏହାର ୟୁଜ୍ କରିଛନ୍ତି ସେମାନଙ୍କର ଏକ୍ସପର୍ଟାଇଜ୍ ରହିଥିବା ଦରକାର ଏ ସମସ୍ତ ଟେଷ୍ଟ କରିବା ପାଇଁ। ଯଦି ଆମେ କୌଣସି ଗୋଟେ ଏକ୍ସପର୍ଟ ଦ୍ୱାରା ଏସବୁ କରିବା ତାହେଲେ ସେଥିରେ କମ୍ପ୍ଲିକେସନଟା କମିଯାଏ, କିନ୍ତୁ ଯଦି ଆମର ଏକ୍ସପର୍ଟାଇଜ୍ ନଥିବ କୌଣସି ଲୋକ ଦ୍ୱାରା ଏସବୁ ଟେଷ୍ଟ କରାଉଛନ୍ତି ସେଥିରେ ଆମର ରୋଗୀ ପ୍ରତି ଜୀବନ ପ୍ରତି ବି ବିପଦ ସୃଷ୍ଟି ହେଇପାରେ। ଓକେ, ତେବେ ଡକ୍ଟର ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ତାଙ୍କୁ ପ୍ରାଇମେରୀ ବା ଟ୍ରିଟମେଣ୍ଟ ବର୍ତ୍ତମାନ କ'ଣ ଜଲ୍ଦି ଆବଶ୍ୟକ ପଡ଼ୁଛି? ଦେଖନ୍ତୁ ଏସବୁ ଯଦି କୌଣସି ପେସେଣ୍ଟ ଟେଷ୍ଟ ପରେ ଉଠୁ ନାହିଁ କିମ୍ବା ବହୁତ ସମୟ ଶୋଇ ରହିଲା, ତାର ନିଶ୍ୱାସ ପ୍ରଶ୍ୱାସ ଏବଂ ତାର ପଲ୍ସ, ତାର ବ୍ଲଡ୍ ପ୍ରେସର, ତାର ଟେମ୍ପରେଚର, ତାର ରେସ୍ପିରେଟୋରୀ ରେଟ୍, ତାର ଅକ୍ସିଜେନ୍ ସାଚୁରେସନ୍ ଏଗୁଡ଼ା ଇରେଗୁଲାର କିମ୍ବା ଆବନର୍ମାଲ ରହିଲା ତାହେଲେ ଆମେ ତାକୁ ଇନ୍ଟେନ୍ସିଭ କେୟାର ୟୁନିଟ୍ରେ ରଖି ତାର ଭାଇଟାଲ୍ସକୁ ଆମେ ମନିଟର କରୁ। ତଥାପି ଆମେ ତାକୁ ଗୋଟେ 12 ଘଣ୍ଟା 24 ଘଣ୍ଟା ପର୍ଯ୍ୟନ୍ତ ଆଇସିୟୁରେ ରଖାଯିବ, ରଖାଇ ତାର ଯଦି ଭାଇଟାଲ ସାଇନ୍ ସବୁ ଷ୍ଟେବୁଲ୍ ରହିଲା ତାହେଲେ ତାକୁ ନେକ୍ସଟ ଆମେ ଯାହା ତାର ରିକ୍ୱାୟାରମେଣ୍ଟ ରହିବ ତାର ଟିଚିଂ ଡକ୍ଟର୍ସ ମାନେ ଡିସାଇଡ୍ କରିବେ ତାକୁ, ତାପରେ ତାକୁ କଣ ଚିକିତ୍ସା ଦିଆଯିବ। ନିଶ୍ଚିତ ଭାବେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ମାନେ କ୍ଲୋଜ୍ ମନିଟରିଂ ରଖିବା। ଓକେ ଡକ୍ଟର ବିଶ୍ୱାଳ, କଥା ହଉଛି ଯଦି ବର୍ତ୍ତମାନ ଗୋପାଳ କେସ୍ରେ ଏମିତି କିଛି ସ୍ଥିତି ଉପୁଜୁଛି ଆଉ ଯଦି ଗୋପାଳର ସେଥିରେ କିଛି ସମସ୍ୟା ଆସୁଛି, ତାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଯେଉଁ ଇନଭେଷ୍ଟିଗେସନ ଚାଲିଛି ସେ ଇନଭେଷ୍ଟିଗେସନରେ ସମସ୍ୟା ମଧ୍ୟ ଆସିପାରେ।
ହଁ ଆସିପାରେ ଦେଖନ୍ତୁ ଏଇଟା ତ ଗୋଟେ ଯେହେତୁ ଗୋଟେ ମେଡିକାଲ ଲିଗାଲ କେସ୍ ସେଥିରେ ଗୋଟେ ମେଡିକାଲ ଡିଜିଜ୍ ଅଛି ଆମେ ତାକୁ ପରୀକ୍ଷା କରାଉଛନ୍ତି ଆଉ ଗୋଟେ ହେଲା ଏଇଟା ଗୋଟେ ଲିଗାଲ କେସ୍ ଯେହେତୁ ସେ ଜଣେ ଆମର କ୍ୟାବିନେଟ ଷ୍ଟେଟ୍ ମିନିଷ୍ଟରଙ୍କୁ ମାରି ଦେଇଛନ୍ତି ଏଇଟା ଗୋଟେ ଲିଗାଲ କେସ୍ ଏସବୁ କେସ୍ରେ ବହୁତ ସାରା ଜିନିଷ ସିକ୍ରେଟିଭଲି ହୁଏ ଆଉ ଯୋଉଟା କି ଜେନେରାଲି ଲୋକଲୋଚନକୁ ଆସେ ନାହିଁ ଯେହେତୁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ ଆଉ ଯେହେତୁ ସେ ଜଣେ ପୋଲିସ ଅଫିସର ଯାହାକୁ ମାରି ଦେଇଛନ୍ତି ସେ ଜଣେ ଆମ ରାଜ୍ୟର ପୂର୍ବତନ ମନ୍ତ୍ରୀ ତାହେଲେ ଏସବୁ କେସ୍ରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ବନୁଛି ସମସ୍ତ ସଚେତନ ନାଗରିକର ବି ଦାୟିତ୍ୱ ବନୁଛି ଆମେ ସରକାରଙ୍କୁ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ପଚାରିବା ଦରକାର ଯେ ଆପଣ ଯାହାକୁ ଯାହା ବି ଟେଷ୍ଟ କରୁଛନ୍ତି ସେଇଟାର ଜୀବନ ଯଦି ସମସ୍ୟା ସୃଷ୍ଟି ହେଲା ତା ପାଇଁ କିଏ ଦାୟୀ ରହିବ କଣ ସରକାର ଦାୟୀ ରହିବେ ଏଥିରେ କଣ ତାର ତାର ଲିଗାଲ ଗାର୍ଡିଆନ୍ ତାର ୱାଇଫ୍ ତାର ପୁଅ ଝିଅ ଏମାନଙ୍କର କନ୍ସେଣ୍ଟ ନିଆ ହେଇଛି କି ନାହିଁ ଏ ସମସ୍ତ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ।